ଅତୀତରେ ଆଉ ଗୋଟେ ନାଟ୍ୟ ଅନୁଷ୍ଠାନ ଥିଲା ଯାହା ଗୋଟିଏ ବର୍ଷରେ ଚହଳ ପକେଇଥିଲା, ଯାତ୍ରା ଇନ୍ଦ୍ର ମହଲ, ସେଇ ଅନୁଷ୍ଠାନ ମଧ୍ୟ ନୂଆ ଥିଲା, ଆପଣ ଏଣ୍ଟ୍ରି କରିଥିଲେ। ଆଜ୍ଞା, ଉର୍ବଶୀ ଆସୁଛି ଇନ୍ଦ୍ର ମହଲ। ବାପରେ ଭାଇ, ସେ ଡାଇଲଗ କଥା ମନେ ଅଛି? ମୋ ସ୍ତ୍ରୀ ମାନେ ବନବାସୀର ମା ବନଲତା ଦୌଡି ଦେଇକି ମଲା, ଇଏ ମତେ ଦ୍ୱିତୀୟ ବିବାହ କରେଇ ଦେଲାନି। ଫ୍ରେଣ୍ଡ୍ସ, ଫାଇନାଲି ଆମେ ସାକ୍ଷାତ କରିବା ଆପଣମାନଙ୍କର ଅତି ପ୍ରିୟ, ଯିଏକି ନେଚୁରାଲ ଖଳନାୟକ ଭାବରେ ପୁରା ବେଶ ପରିଚିତ, ଲକ୍ଷ୍ମୀନ୍ଦ୍ର ଭାଇ। ଭାଇ ପ୍ରଣାମ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ପ୍ରଣାମ ଭାଇ। କ'ଣ କହିବାକୁ ଚାହିଁବେ ଏଇ ବର୍ଷ ଯାତ୍ରା ଦୁର୍ଗା ମନ୍ଦିର ଟିମ୍ ତରଫରୁ କେମିତି କ'ଣ ଚାଲିଛି ନାଟକ? ନାଟକ ଭଲ ଚାଲିଛି, ନାଟକ ତିନି ଖଣ୍ଡ କମ୍ପ୍ଲିଟ୍ ଚାଲିଲାଣି, ଭଲ ହେଇଛି ସବୁ ନାଟକ, ତିନି ତିନିଟା ନାଟକ ଭଲ ହେଇଛି। କୌଣସି ଆପଣଙ୍କ ଅଭିନୟରେ ପୁରା ଭରି ରହିଛି ବାସ୍ତବତା, କେମିତି ଭାଇ ୟାର ରହସ୍ୟ ରାଜ କ'ଣ? ମୁଖ୍ୟତଃ ଦର୍ଶକଙ୍କୁ ନେଚୁରାଲଟା ଭଲ ଲାଗେ, ସବୁ ପ୍ରକାର ଟେଷ୍ଟ ପାଇପାରିବେ। ସେ ଗୋଟେ ଭିଲିଆନ ବୋଲି ଗୋଟେ ଗବୁ ରହିକିରି କହିବ ସେମିତି ନା, କିଛି ନା, ସଂଳାପଟା ପୁରା ନେଚୁରାଲ ଆଉ ସବୁବେଳେ ଟର୍ନିଂ ଟର୍ନିଂ ଦେବାର ଅଛି, ଯେଉଁଟାକି ଦର୍ଶକ ଖାନଙ୍କୁ ସବୁବେଳେ ନୂଆ ନୂଆ ମିଠା ମିଠା ଲାଗିବା ଦରକାର। ଦର୍ଶକ ହସୁଛନ୍ତି କିନ୍ତୁ ଆପଣ ସାଇଲେଣ୍ଟ ରହୁଛନ୍ତି, ଏମିତି କେଉଁ ଗୋଟିଏ ସିନ୍ ନାହିଁ ଆଜି ମୁଁ ଦେଖିଛି, ଦର୍ଶକମାନେ ହସୁଛନ୍ତି, ସେ ହସିବା ପାଇଁ ବାଧ୍ୟ ହୋଇଛନ୍ତି କିନ୍ତୁ ଆପଣ ହସୁନାହାନ୍ତି, ତା ଭିତରେ ବି ଡାକୁଛନ୍ତି ଏଇ ଶକୁନି ଆଇଲା। ଭାଇ ଆଜି ନାଟକର ଗୋଟେ ସୁନ୍ଦର ମାନିଆ ଅଛି, ସେ ମାନିଆ ଟିକେ ଫ୍ୟାନ୍ମାନଙ୍କ ପାଇଁ। ମୋର ବାପା ଗୋଟାଏ କଥା, ମୋର ବାପା ଗୋଟାଏ କଥା ଗୋଟାଏ ତାକୁ ପ୍ରାଞ୍ଜଳ ଭାବରେ ବୁଝେଇଲ, ପ୍ରାଞ୍ଜଳ ଭାବରେ ବୁଝେଇଲି, ସତେଇଶ ବର୍ଷର ଘଟଣା ସବୁ ଖୋଲିକି କହିଲି, ପିଟଣା ପିଟଣା ମାନେ ଭିତରେ ଭିତରେ ନିଆଁ ଜଳୁଥିବ, ଧାସ ପଦାକୁ ଛାଡ଼ୁନି। ଅଣତିରିଶ କଥା ଶୁଣିବିନି କି ଉଣେଇଶ ବାପ ହେବିନି, ବାପା ଗୋଟାଏ କଥା। ରାଜଧାନୀ ଅପେରାରେ ଏମିତି ଗୋଟେ ଡାଇଲଗ ଥିଲା, ବନମାଳୀ ମାରତାଳି ନା ବନମାଳୀ ଦିଅତାଳି, ସେଥିରେ ବହୁତ ମଜା ଥିଲା, ସେଥିରେ ବହୁତ ମଜା ଥିଲା, ବନମାଳୀ ଦିଅତାଳି। ଯାହା ହଉ, ରାଜଧାନୀ ତ ଏବେ ଆସି ଯାତ୍ରା ଦୁର୍ଗା ମନ୍ଦିରରେ ଅଛୁ, ମନ୍ଦିର ଭଲ ଚାଲିଛି। ରାଜଧାନୀ ଅପେରାର ଅନେକ କଳାକାର ଏଠି ଆସିକି ସାଙ୍ଗରେ ଅଛନ୍ତି। ଆଜ୍ଞା ଆଜ୍ଞା। ରୁଦ୍ର ଭାଇ ଅଛନ୍ତି, ଜୀବନ ଭାଇ ଅଛନ୍ତି, ଆମର ଚଗନ ଭାଇ ମଧ୍ୟ ଅଛନ୍ତି। ଯାହା ହଉ, ଆଜି ଯେଉଁ ଫ୍ୟାନ୍ ମାନେ ଆପଣଙ୍କ ଅଭିନୟ ପାଇଁ ଅପେକ୍ଷା କରନ୍ତି, ସେଇ ଯାତ୍ରା ପ୍ରେମୀ ପ୍ରଶଂସକ ବନ୍ଧୁମାନଙ୍କୁ ଭାଇ ଆପଣ କ'ଣ କହିବାକୁ ଚାହିଁବେ? ପଦ୍ୟ କଥା କହିବି, ଦୁର୍ଗା ମନ୍ଦିର ଯାତ୍ରା ଟିକେ ଦେଖିବାର ସୁଯୋଗ ନିଅନ୍ତୁ ନିଶ୍ଚିତ ଭାବରେ। ଗୋଟେ ନୂଆ ଅନୁଷ୍ଠାନ ହେଇଛି, ସବୁ ଯାକ ନୂଆ, ଏମିତିକି ଗାମୁଛା ଖଣ୍ଡ ବି ସବୁ ନୂଆ, ସବୁ ନୂଆ, କିଛି ପୁରୁଣା ଏଠି ନାହିଁ, ଆମର ମାମୁଜି ସବୁ ନୂଆ କରିଛନ୍ତି, ଆଉ ଭଲ ଅନୁଷ୍ଠାନଟି ହେଇଛି। ଦର୍ଶକ ଯାହା ଆମେ ଶୁଣୁଛୁ, କାରଣ ଆମେ ଭଲ ବୋଲି କହୁନୁ, ଦର୍ଶକ ଯାହା କହିବେ ସେଥିରେ ଆମେ ସନ୍ତୁଷ୍ଟ। ମୋ ଭଉଣୀ ଲାଞ୍ଜ ଧରିକି ଆସିକି 20-25 ବର୍ଷ ହେଲାଣି ଏଠି ପଡ଼ିଗଲେଣି, କ'ଣ ବୋଲି ମୋତେ ଭାବୁଛ କି? ୟା ଗଣ୍ଠି ଗଣ୍ଠି କି ମୁଁ ଚିହ୍ନିଛି। ଅତୀତରେ ଆଉ ଗୋଟେ ନାଟ୍ୟ ଅନୁଷ୍ଠାନ ଥିଲା ଯାହା ଗୋଟିଏ ବର୍ଷରେ ଚହଳ ପକେଇଥିଲା, ଯାତ୍ରା ଇନ୍ଦ୍ର ମହଲ, ସେଇ ଅନୁଷ୍ଠାନ ମଧ୍ୟ ନୂଆ ଥିଲା, ଆପଣ ଏଣ୍ଟ୍ରି କରିଥିଲେ। ଆଜ୍ଞା, ଉର୍ବଶୀ ଆସୁଛି ଇନ୍ଦ୍ର ମହଲ। ବାପରେ ଭାଇ, ସେ ଡାଇଲଗ କଥା ମନେ ଅଛି? ଇନ୍ଦ୍ର ମହଲର ଗୋଟୁଆ, ସେଥିରେ ଜଗୁଆଳି କ୍ୟାରେକ୍ଟର ଯୋଉ ମାନେ ପିନ୍ଧିକି ଯାଉଥିଲେ ଘୁଙ୍ଗୁର, ଘୁଙ୍ଗୁରର ଯୋଉ ତାଳରେ ଚାଲିବା ନାଚିବା ବୁଲିବା ଯୋଉ ବଡି ଲାଙ୍ଗୁଏଜ, ମୁଖ୍ୟତଃ ଗୋଟେ କଳାକାର ସବୁ ସାଧନା କରିଥିବା ଦରକାର, ନହେଲେ ହେଇପାରିବନି, କାରଣ ଘୁଙ୍ଗୁର ବାନ୍ଧିକିରି ତାଳରେ ଚାଲିବା ଭାରି କଷ୍ଟ, ଜଣେ ସାଧାରଣ କଳାକାର ଚାଲିପାରିବ ନାହିଁ, କାରଣ ଘୁଙ୍ଗୁରର ଆବାଜ ପୁରା ତାଳରେ ହୁଏ, ସେ ତାଳକୁ ନେଇକି ଯିବାଟା ଯଦି ସେମିତି ତାଳୁଆ କଳାକାର ହେଇଥିବ ନହେଲେ ଯାଇପାରିବନି। ରାଇଟ୍, ସମସ୍ତେ ଡ୍ୟାନ୍ସ କରୁଛନ୍ତି, ତାଙ୍କ ପାଦରେ ଘୁଙ୍ଗୁର ବାନ୍ଧି ଦିଅନ୍ତୁ, ଆଜ୍ଞା ବେତାଳି ଆସୁବିବ ପାଦ ଉଠିବନି, କାରଣ ଘୁଙ୍ଗୁର ସବୁବେଳେ ତାଳ। ରାଇଟ୍, ଭାଇଙ୍କ ଘରକୁ ବି ଆପଣମାନେ ଦେଖିଲେ, ଭାଇଙ୍କ ଘର ଭିଡ଼ିଓ ବି ଦେଖିଲେ, ବହୁତ ବଢ଼ିଆ ବି ହେଇଛି। ଆଉ ଭାଇ ଘର ଆଡ଼େ ଯାଇନାହାନ୍ତି? ଘରକୁ ଯାଇନାହାନ୍ତି, ଆମ ଘରକୁ ଥାନେ ଆଖଡ଼ା ଛୋଟରେ ଯାଇଥିଲେ, ଆଉ ଫାଙ୍କା ନାହିଁ ନାଟକରେ, ଯାଇ ହେଉନି, ପାଖାପାଖି ପଡ଼ିଯିବା। ଭାଇଙ୍କର ନୂଆ ଗାଡ଼ି ଫାଇନାଲି ପଳେଇ ଆସିଛି, ମିଠା ପିଠା ଟିକେ ଖାଇବା ବାକି ଅଛି, ଆଉ ମିଠା ଟିକେ ଖାଇବା। ଭାଇ କେଉଁ ଗାଡ଼ି ଆଣିଲେ? ଇଟିକା। କେଉଁ କଲର୍? ମେରୁନ କଲର୍। ମେରୁନ କଲର୍। ରାଶି କ'ଣ ଆପଣଙ୍କର? ମୋର ମେଷ ରାଶି। ମେଷ ରାଶି, ଯାଉ ଧନ୍ୟବାଦ, ମୋର ବି ମେଷ ରାଶି, ମୋର ଦୁଇଟା ମେଷ, ମୋର ଦୁଇଟା ମେଷ। ରାଇଟ୍,
ମୋତେ ମୁଁ ବି ସେ ଏକ୍ସେଲ୍ ସିକ୍ସ ଆଣୁଛି ମେରୁନ୍ କଲର୍ ଯାହା ଆଜି ଭାଇଙ୍କ ଆଶୀର୍ବାଦ ଟିକେ ନେଇକି ଯିବି ମୁଁ ନୂଆ ଜୀବନ ପାଇଛି ମାନେ ସମସ୍ତଙ୍କର ଆଶୀର୍ବାଦ ନେଇକି ହିଁ ଯାଉଛି ଆଶା କରିବି କିନ୍ତୁ ଆଜ୍ଞା ଏ ଯେଉଁ ଘଟଣାଟା ଘଟିଗଲା ଏଥିରେ ଆପଣଙ୍କ ଭଉଣୀଟା ବିପଦରେ ପଡ଼ିଯିବ କାରଣ ଗୋଟିଏ ଘର ଡବଲ ସ୍ୱାମୀ ଦୁଇଟା ସ୍ୱାମୀଙ୍କର ଦୁଇଟା ପୁଅ ଗୋଟିଏ ମାଆକୁ ଗୋଟିଏ ପଣତକାନି ବୁଢ଼ୀ ବୟସରେ ଆପଣଙ୍କ ଭଉଣୀଟା ବଦନାମୀ ହେଇଯିବ ଭଉଣୀ କିଏ ମେନକା ତତେ ଲଜ୍ଜା ଲାଗୁନି ମାନେ ସେଟା କାହିଁ ମୋ ଭଉଣୀ ହବ ଲଜ୍ଜା କଥାବାର୍ତ୍ତା କରୁଛୁ ଆରେ ତାରି ପାଇଁ ମୋ ସ୍ତ୍ରୀ ମାନେ ବନବାସୀର ମା ବନଲତା ଦୌଡ଼ି ଦେଇକି ମଲା ଇଏ ମତେ ଦ୍ୱିତୀୟ ବିବାହ କରେଇ ଦେଲାନି ଇଏ ଯୋଉ ରାହାବାଳି ୟା ଭୟରେ ମୁଁ ଆଡୁ ବି ମୁଁ ମନା କରିଦେଲି ମୁଁ ଭାଇ ଆଉ ଦ୍ୱିତୀୟ ବିବାହ କରିବି ଏଇଟା ସବୁ ବଦମାସ ଲୋକଟା ସବୁ କେମିତି କଣ ରହିଲେ ଆର୍ଟିଷ୍ଟ କଲେ ଏ ଶୁଣ ମୁଁ କେମିତି କଣ ବଞ୍ଚିଛି ଶୁଣ ଯଦି ମୋର ସବୁ ସାଇଟ ବିଜନେସ ନଥାନ୍ତା ମୁଁ କଣ କରୋଡପତି ହେଇଥାନ୍ତି ମୁଁ ବର୍ତ୍ତମାନ କରୋଡପତି ନା ଆଉ କଣ କଣ ମୋର ନାହିଁ ସେକେଣ୍ଡ ହ୍ୟାଣ୍ଡ ୱାଇଫ ସେଣ୍ଟର କାର ସେଇଟା ମୁଁ ଜାଣିଛି ଆପଣଙ୍କର ମନ୍ଦାକିନୀ ବାର ଓହୋ ସେଟା ବି ଆପଣଙ୍କର କାଦମ୍ବରୀ ଠିପିଗଲା ଦୁଧ ଦୋକାନ ସେ ବିଜନେସ ଥିଲା ବୋଲି ମୁଁ ବର୍ତ୍ତମାନ କୋଟିପତି ହେଇକି ବୁଲୁଛି ଲୋକମାନେ ମତେ ଜାଣିପାରୁ ନାହାନ୍ତି ମୋ ଚେହେରାଟାକୁ ଦେଖୁଛ ବର୍ତ୍ତମାନ ମୋ ଚେହେରାଟା ଏମିତି ଟିକେ ପଛକୁ ଫେରିଯାଅ ମୋ ଯୌବନ ଅବସ୍ଥାକୁ ଚାଲିଯାଅ ପୁରା ନିଆଁ ଜଳୁଥିଲା ବେ ଘିଅ ଖସୁଥିଲା ମୋ ମୁହଁରୁ ଆଜ୍ଞା ମୁଁ ଗୋଟେ କଥା ଆଶ୍ଚର୍ଯ୍ୟ ହଉଛି ଆପଣଙ୍କ ପୁଅ ବର୍ତ୍ତମାନ ଯେମିତି ଦେଖାହଉଛି ଡିଟୋ ସେଇ ଚେହେରାରେ ମୁଁ 17-18 ଟଙ୍କା ଦେଖିଲି କୋଉଠି ଏଇ ଆମ କାର୍ଯ୍ୟାଳୟ ଚାରିପଟେ ଘୁରୁଛନ୍ତି ଆଉ ସେମାନଙ୍କର ବାପା ମୁଁ ବା ମାନେ ଆଉ କେମିତି କଣ ମୁଣ୍ଡ ତାଙ୍କ ମା ମା ସବୁ ସେମାନଙ୍କ ନା ସେମାନଙ୍କ କଥା ମୁଁ ମନେ ରଖିନି ତାଙ୍କ ମାଙ୍କୁ ମୁଁ ଭୁଲି ଯାଇଛି କାରଣ ସେ ଅଳିଆ ମୁଣ୍ଡେଇକି ବୁଲିବା ଲୋକଟା ମୁଁ ନୁହଁ ଖାଇଲି ପିଇଲି ହାତ ଧୋଇଲି ମୁହଁ ପୋଛିଲି ଚୁପ୍ କି ନାଇଁ ଖଟ ଉପରେ ବସି ପାଇଲି ତୁ କିଏ ନା ମୁଁ କିଏ ଅବଶ୍ୟ ସେଇ ପିଲାମାନଙ୍କର ମା ହିଁ ମୋ ଯୌବନର ନିଆଁକୁ ଲିଭେଇଥିଲେ ଆଉ ଗୋଟେ କଥା ମୁଁ ଜାଣିପାରୁନି କଣ କହ ହଠାତ୍ ହୁ ହେଇକି ବଢିକି କରୋଡପତି ହେଇଗଲେ କେମିତି ଜୁଆ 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 ଖେଳିଲି ବୁଝିଲ ରାଣ୍ଡି ଖଣ୍ଡିଙ୍କଠୁ ଧପେଇକିରି 1.5 ଲକ୍ଷ ଟଙ୍କା ଗୁଣ୍ଠ ହିସାବରେ ମୁଁ କିଣିଦେଲି ଆଜ୍ଞା ଗୁଣ୍ଠ 40 ଲକ୍ଷରେ ବିକ୍ରି କଲି ମୋ ପାଖରେ ଯେଉଁମାନେ ବସା ଉଠା କରି ମଦ ଖାଆନ୍ତି ତାଙ୍କୁ ସୁତୁରିକି ତାଙ୍କଠୁ ଧାର କରଜ ନେଇଆଇଲି ତାଙ୍କୁ ଆଉ ଦେଲି ନାହିଁ ଯେତେବେଳେ ମତେ ମାଗିଲେ ଘରେ ପୁରେଇକି ମଦ ପିଇବି ତାହେଲେ ନିଶା ହେଇଯିବ ଶଳାଙ୍କୁ ପିଟିଲି ଛାଡ଼ିକି ପଳେଇଲେ ପର ଧନ ପର ଜମି ପର ମାଇପ ସେଇଠି ତ ଖେଳ ବନ୍ଧୁ ମୁଁ ରାତିରେ ଖାଏନି କି ଶୋଏନି କେବଳ ଘର ଭିତରେ କାଚ ଝରକା ସବୁ ଲାଗିଛି କାଚ ଝରକାରେ ଖାଲି ମୁଁ ଇଏ ପୃଥିବୀଟାକୁ ଦେଖେ କାହା କାହା କଥା ସବୁବେଳେ ମୁଁ ମନ ପକାଏ ଆରେ ଆଖି ବୁଝିଲେ ମୋର ସବୁ ଅନ୍ଧାର ପୁଅ ମାଇପ ପରିବାର ମୋର କିଛି ନାହିଁ ଦେଖିବ ତମେ ଦେଖିବ ମୋ ଭଉଣୀ କି ମୁଁ ସର୍ବଶାନ୍ତ କରିବି ସେ ଟୋକା ସବୁ ତାଙ୍କ ପୁଅ ଗୁଡାକୁ ସବୁ ପାଗଳ କରିକି ମୁଁ ମାରିବି ଆଉ ତାର ଘଇତାଟା ଯିଏ ପଳେଇଲା ତାକୁ ମୁଁ କିତା କିତା କରିକି ହାଣିବି ମୋ ଭଉଣୀକି ପାଗିଲି କରିକି ରାସ୍ତାରେ ବସେଇବି ବୁଲିକି ଆଜ୍ଞା ଦିଅନ୍ତୁ ଆଜ୍ଞା ଦିଅନ୍ତୁ ଆଜ୍ଞା ହବ ତାପରେ ଯେ ମୋ ମନ ଶାନ୍ତି ହବ ମୁଁ 25 ବର୍ଷ ଆପଣଙ୍କ ସାଙ୍ଗରେ କାମ କଲିଣି ଏତେ ଗୁଡ଼ ତଥ୍ୟ ମୁଁ ଜାଣିନଥିଲି ଆଜ୍ଞା ଆରେ ମୋର ବାପା ଗୋଟାଏ କଥା ଗୋଟାଏ ଶୁଣ ଏଇ ଛୁରୀ ମତେ ବଡ଼ ଲୋକ କରିଛି କେମିତି କଣ ଏଇଟା ହଉଛି କାକୁଡ଼ି କଟା ଛୁରୀ ଓହୋ ମୁଁ ବସ୍ ଷ୍ଟାଣ୍ଡରେ ପିଲାବେଳେ ମୁଁ କାକୁଡ଼ି ବିକୁଥିଲି ବଡ଼ ଲୋକର ନିଶା ମୋ ମୁଣ୍ଡରେ ଘାରିଲା କ'ଣ କରିବି କ'ଣ କରିବି ଠିକ୍ ସଞ୍ଜ ହୋଇ ଆସୁଛି ବସ୍ ଲାଗିଲା କଣ୍ଡକ୍ଟର ଓହ୍ଲଉଛି ତା ବେକକୁ କାଟିଦେଲି ସେ ଛଟ୍ ଛଟ୍ ହଉଛି ତା ବେଗ ନେଇକି ପଳେଇଲି ଖେଳିଲି ଜୁଆ ଜିତିଲି 10,000 ଆଉ ମୁଁ ପଛକୁ ଫେରିଲି ଆରେ ମୋର ବାପା ଗୋଟାଏ କଥା ଗୋଟାଏ ଏ କଥା ସମସ୍ତେ ଜାଣିଛନ୍ତି କିନ୍ତୁ ପ୍ରକୃତରେ ମୋର ବାପା ହେଉଛନ୍ତି 19 କଥା ହେଉଛି 29 ସେଇଟା ମୁଁ ଜାଣିଛି କେବଳ ଲୋକମାନଙ୍କୁ ଦେଖିଲେ ମୁଁ ବଡ଼ ପାଟିରେ କୁହେ ମୋର ବାପା ଗୋଟାଏ କଥା ଗୋଟାଏ ଯେଉଁମାନେ ମୋ
ବିଷୟରେ ଜାଣିଛନ୍ତି, ଇଏ କଥା ଶୁଣିଲା ପରେ ପାଟିରେ ଗାମୁଛା ପୁରେଇକି ହସନ୍ତି। ଆଉ ଯୋଉମାନେ ନ ଜାଣିଛନ୍ତି ତମରି ଭଳିଆ ବେଶଳା କି ମଣିଷ, ବେଶଳା ଏକ ନମ୍ବର ମଣିଷ ତା ମତେ କହନ୍ତି। ଆଜ୍ଞା ମୁଁ ଜାଣିଦିନି, ଆଜି ସବୁ ବୁଝିଗଲା ପରେ ମୁଁ ଆଉ ଆପଣଙ୍କ ପାଖରେ ରହିବାକୁ ଚାହୁଁନି। ଆପଣଙ୍କ ସଂସ୍ଥା ଆପଣ ବୁଝନ୍ତୁ, ମତେ ବିଦାୟ ଦିଅନ୍ତୁ। ମାରିଦେବି ଆଜ୍ଞା, ମତେ ଛାଡିକି ଯିବା କଥା କହିଲେ ମୁଁ ପାଗଳ ହେଇଯିବି। ତମେ ମୋର ସବୁ କଥାର ମୁଖ ସାକ୍ଷୀ, ତମେ ଏଇଠି ମୋରି କତିରେ ପଡିକି ରହିବ, ଆଉ ମୋ କାର୍ଯ୍ୟ ହାସଲ ହେଇସାରିବା ପରେ ତମକୁ ନେଇକି ମୁଁ ଡଷ୍ଟବିନ୍କୁ ଫୋପାଡ଼ି ଦେବି। ଶୁଣ, ଗୋଟା ଖୁସି ଖବର ଶୁଣ, ଆଜିଠାରୁ ମୁଁ ତମକୁ ସବୁ ଦେଇଦେଲି, ମାନେ ସେକେଣ୍ଡ ହ୍ୟାଣ୍ଡ ୱାଇଫ୍ ସେଣ୍ଟର ତମର, ଆଚ୍ଛା ମନ୍ଦାକିନୀ ବାର ତମର, କାଦମ୍ବରୀ ମଦ ଦୋକାନ ସିଏ ବି ତମର, ଯାହା ବିକିବ ଯାହା ଲାଭ ହବ ତମର ଅଧା ମୋର ଅଧା। ହସ ହସ ବେ ହସ, ଏଟା ଦାନ୍ତଟା କିନ୍ତୁ ଚେଲଉଛୁ ତୁ, ହସିକି ଚାଲ। କାହାକୁ କେମିତି କେତେବେଳେ ମାରିବି ମାନେ ମାରିବି, ମୋର ବାପା ଗୋଟାଏ କଥା ଗୋଟାଏ। ଧନ୍ୟବାଦ ଭାଇଙ୍କ ସହିତ 2 ବର୍ଷ କାମ କରୁଛି, ଗୌରୀ କନ୍ୟାଟ୍ୟରେ ବର୍ଷେ, ଇନ୍ଦ୍ର ମହୋଦୟରେ ବର୍ଷେ। ବଢ଼ିଆ, ନମସ୍କାର, ଜୟ ଜଗନ୍ନାଥ।